ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଇ ମିନି ବ୍ଲଗ୍ଟି ହେଉଛି ମୋର ଆମ ଗାଁର ଶ୍ରୀରାମ ନବମୀ। ଯେହେତୁ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ଆଉ ତାପରେ ଚାଲନ୍ତୁ ଆଜି ମିନି ବ୍ଲଗ୍ ବନେଇଥିଲି। ଯେହେତୁ ପୋଷ୍ଟ କରିପାରିନି ମୁଁ, ଏଇଟା ମୋ ପାଇଁ ମେମୋରି ଫୁଲ୍, ସେଥିପାଇଁ କହିଲି ଚାଲ ଭିଡ଼ିଓଟା ଏବେ ମୁଁ ପୋଷ୍ଟ କରିଦେଉଛି। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଗାଁ ଶ୍ରୀରାମ ନବମୀରେ, ଆଉ ଯେଉଁଠି ପୂଜା ହେବ, ଯାତ୍ରା। ଆଉ ତାପରେ ଏଠି ଅଭିରାମ ଇଭେଣ୍ଟର ଗୋଟେ ଏଠି ମାନେ ଦହି ପାଣି ସବୁ ସମସ୍ତଙ୍କୁ ଦିଆଯାଉଥିଲା। ତାପରେ ଏଠି ମୁଁ ଆସିଲା ପରେ ଘରକୁ ଲଡ଼ୁ ବନେଇବାରେ ଲାଗି ପଡ଼ିଥିଲି, ଯେହେତୁ ଭଗବାନଙ୍କ ପାଇଁ ମୋର ଲଡ଼ୁ ବନେଇବାର ଥିଲା, ଆଉ ସେଥିପାଇଁ। ଆଉ ତାପରେ ଏତେ ଜୋରରେ ବି ଖରା ହେଉଥିଲା ନା, ଆଉ ନ କହିଲେ ମାନେ ହେବ, ଏତେ ବହୁତ ଖରାରେ। ତାପରେ ଏଠି ମୁଁ ଆସିଲା ପରେ ଲଡ଼ୁ ବନେଇଥିଲି, ଆଉ ମୋ ଭଉଣୀକି କହିଥିଲି, ଆସ ତୁ ଟିକେ ମାନେ ଲଡ଼ୁଟା ଆମେ ଟିକେ ବନେଇଦେବା। ଆଉ ବନେଇ ସାରିଲା ପରେ ନା ବହୁତ ଗୁଡ଼ାଏ ଲଡ଼ୁ ହେଇଥିଲା, 140 ଖଣ୍ଡେ ଲଡ଼ୁ ବି ହେଇଯାଇଥିଲା ମୋର। ତାପରେ ଏଠି ରୋଷେଇ କାର୍ଯ୍ୟକ୍ରମ ସମସ୍ତେ ଲାଗି ପଡ଼ିଥିଲେ, ଯେହେତୁ ବହୁତ ସାରା ରୋଷେଇ ହେବ, ସେଥିପାଇଁ ଏଠି ଜ୍ୱାଇଁ ପୁଅ ବି ଲାଗି ପଡ଼ିଥିଲେ ରୋଷେଇ କାମରେ। ତାପରେ ଏଠି ବାପା ନା ଚେଇଁକୁ ଖେଳାଉଥିଲେ, ଆଉ ଯେହେତୁ ସେ ରହୁନି ଛୋଟ ପିଲା, ଯେହେତୁ ବହୁତ ଖରାପ ହେଉଛି, ବାପାଙ୍କର ବହୁତ ସାରା ଝାଳ ବାହାରୁଥିଲା, ବାପାଙ୍କୁ ଟିକେ ପୋଛି ଦେଇଥିଲି। ଆଉ ତାପରେ ଏଠି ଜ୍ୱାଇଁ ପତ୍ର ଲାଗି ପଡ଼ିଛନ୍ତି ମଟନ୍ କରିବାରେ, ଆଉ ତାଙ୍କର ଆଜି ତାଙ୍କ ପାଇଁ ଥିଲା ମଟନ୍ କରିବା। ଆଉ ସେ ମଟନ୍ ଏଠି ଦୁଇଜଣ ଯାକ ଶାଳୀ ଆଉ ତାଙ୍କ ଭାଇନା ମିଶିକି ପୁରା ସେ ଲାଗି ପଡ଼ିଥିଲେ ରୋଷେଇ କରିବାରେ। ତାପରେ ଏଠି ମଉସା ମାଉସୀ ବି ଲାଗି ପଡ଼ିଥିଲେ ରୋଷେଇ କରିବାରେ। ତାପରେ ଆସିଗଲି ମୁଁ ଚେଇଁକୁ ଧରିବା ପାଇଁ, ଯେହେତୁ ସେ କିଛି ରହୁନଥିଲା, ଯେ ମୁଁ କହିଲି ତାଙ୍କୁ ମୁଁ ଧରିଛି, ଆଉ ସମସ୍ତେ ରୋଷେଇ କର। ଆଉ ଇଏ ମୋବାଇଲ ଦେଖିବାରେ ଆମ ପୁଅ ପୁରା ଲାଗି ପଡ଼ିଛି। ତାପରେ ଏଠି ବାପା ଠାକୁରଙ୍କ ପାଇଁ ଭୋଗ ଲଗାଇବା ପାଇଁ ଗଲେ ଲଡ଼ୁ ଧରିକି, ଆଉ 110 ଲଡ଼ୁ ଠାକୁରଙ୍କ ପାଇଁ ଫାଷ୍ଟ ପଠେଇଦେଲି। ତାପରେ ଏଠି ପୁଣି ବରା ଆଉ ଘୁଗୁନି ଝୋଳ ହେଇଯାଇଥିଲା ଆରମ୍ଭ। ତାପରେ ମାଉସୀର ଏପଟେ ମାନେ ମଟନ୍ କଟା ଟିକେ ବଡ଼ ପିସ୍ ଥିଲା, ମାଉସୀ ତାକୁ କାଟି ଦେଉଥିଲେ। ତାପରେ ଏଠି ଏମାନେ ଲାଗି ପଡ଼ିଛନ୍ତି ମଟନ୍ କଷିବାରେ। ତାପରେ ଏଠି ମା ସେ ବରା ତାର ଛାଣୁଛି, ଆଉ ବରାଟା ନା ଏତେ ଟେଷ୍ଟ ହେଇଥିଲା। ମା ସେ ବହୁତ ବଢ଼ିଆ ବରା ବନାଏ, ଆଉ ସେଥିପାଇଁ ଆଣିକି ମୁଁ ଦୁଇଟା ଫାଷ୍ଟ ଖାଇ ଦେଇଥିଲି। ଆଉ ତାପରେ ଏଠି ଚିକେନ୍ କଷା ପାଇଁ ବି ମାନେ ଆରମ୍ଭ ହେଇଗଲା। ସମସ୍ତଙ୍କୁ ମୁଁ ଟିକେ ଟିକେ ବରା ଖୋଇ ଦେଇଥିଲି, ଯେହେତୁ ସେମାନେ କାମରେ ଲାଗି ପଡ଼ିଥିଲେ, କେହି ଖାଇପାରୁନଥିଲେ ସେଥିପାଇଁ। ତାପରେ ଏଠି ମା ସରିଲା ପରେ ଏଠି ମୋ ଭଉଣୀ ଆସିଗଲା ବରା କରିବା ପାଇଁ। ଏପଟେ ବାବୁ ମାନେ ମଟନ୍ କଷିବାରେ ପୁରା ଲାଗି ପଡ଼ିଛନ୍ତି ଏତେ, ମାନେ ଲାଷ୍ଟ ଚୁଲି ବି ଭାଙ୍ଗିଗଲା। ତାପରେ ଏଠି ପନିର ବି ହେଇଗଲା। ତାପରେ ଏଠୁ ମୋତେ କଷାରେ ଟିକେ ଟେଷ୍ଟ କରିବା ପାଇଁ ଦେଇଥିଲେ, ଆଉ ମୁଁ ଟିକେ ଟେଷ୍ଟ କରିକି ମାନେ କହିଲେ କେମିତି ଲାଗୁଛି କୁହ। ଆଉ ତାପରେ ଏଠି ଭଲ ବି ହେଇଥିଲା। ତାପରେ ଏଠି ସମସ୍ତେ ଛୁଆମାନଙ୍କୁ ସଜାଇଥିଲା ରାମ, ଲକ୍ଷ୍ମଣ, ସୀତା ଆଉ ମଥୁରା ଆଉ ବଜ୍ରଙ୍ଗବାଲି, ଆଉ ସମସ୍ତେ କେତେ ସୁନ୍ଦର କ୍ୟୁଟ୍ ଲାଗୁଥିଲେ। ତାପରେ ସେମାନଙ୍କୁ ଯେହେତୁ ଛୁଆମାନେ ଭୋକ କରୁଥିଲା, ତାଙ୍କୁ କି ବରା ଆଉ ଘୁଗୁନି ଝୋଳ ଦେଇ ଦେଇଥିଲେ ଖାଇବା ପାଇଁ, ଆଉ ସେମାନେ ଖାଇସାରିଲା ପରେ ସେମାନେ ବି ପଳେଇଲେ। ତାପରେ ଏଠି ମଟନ୍ ବି ପୁରା ରେଡ଼ି। ତାପରେ ଏଠି ଚିକେନ୍ କଷା ପାଇଁ ବି ପୁରା ରାତି ହେଇଗଲା, ଚିକେନ୍ ମାନେ ଏତେ ସବୁ ରୋଷେଇ କଲା ବେଳକୁ। ତାପରେ ଚିକେନ୍ କଷା ବି ଟେଷ୍ଟ ଟିକେ କରିଦେଲୁ। ତାପରେ ଏଠି ସବୁ ରୋଷେଇ ସରିଗଲା। ତାପରେ ଆମେ ଯାତ୍ରା ଦେଖିବା ପାଇଁ ବାହାରି ପଡ଼ିଥିଲୁ, ଆଉ ପାର୍ଟ 2ରେ ଦେଖିବେ ସବୁ କ'ଣ କ'ଣ ନେକ୍ସଟରେ ହେଲା। ତାପରେ ରୋଷେଇ ସବୁ ଏଠି ସରିଗଲା। ତାପରେ ଆମେ ଏବେ ରେଡ଼ି ହେଇକି ପୁରା ବାହାରିବୁ ଯାତ୍ରା ଦେଖିବା।